ଆକ୍ଚୁଆଲି ମୁଁ ବୁଝିପାରୁନି ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ପାଇଁ ଏତେ ମାନେ ରାଗ ରୁଷା ଅଭିମାନ କ'ଣ ପାଇଁ। ତ ଇଏ ହେଉଛି କ'ଣ ନା ମନୋଜ ମିଶ୍ର ଯେଉଁ କଥାଟା କହିଛନ୍ତି ଏଇଠି ଅନୁଭବ ମହାନ୍ତି କ'ଣ ରିପିଟ୍ କ'ଣ ଆକ୍ଚୁଆଲି ଘଟଣା କ'ଣ ପ୍ରଥମେ ଶୁଣିବା ଲାଗି ପଡ଼ିବ। ଅନୁଭବ ସାର୍ ପ୍ରଥମେ ଶୁଣିବା ଲାଗି ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ ଛୋଟ ଛୋଟ କଥାକୁ ନେଇକରି ସୋସିଆଲ ମିଡ଼ିଆରେ ହାଉଲିଂ କରୁଛନ୍ତି। ତ ସୋସିଆଲ ମିଡ଼ିଆ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଛୋଟ କଥାକୁ ବଡ଼ ଆକାରରେ ହାଉଲିଂ କରିଦେଇଯାଏ। ତ ଆପଣ ମନୋଜ ସାର୍ କହିଲେ କି ବାବୁସାନ ମହାନ୍ତି ଆଉ ଅନୁଭବ ମହାନ୍ତି ଆଉ ଅରିନ୍ଦମ ରୟ ଏ ତିନି ଜଣ ଷ୍ଟାରଙ୍କର ଯେଉଁ ଫିଲ୍ମଟା ରିଲିଜ୍ ହେଇଛି ଗୋଟେ ହେଉଛି ରାମ ଆଉ ଗୋଟେ ହେଉଛି ମାଲ୍ୟଗିରି। ତ ଏଇ ଯେଉଁ ଦୁଇଟା ଫିଲ୍ମରୁ ଚୁଜ୍ କଲେ କ'ଣ ହେବ? ତମେ ଅନୁଭବ ସାର୍ ଆଉ ଅରିନ୍ଦମ ସାର୍ ଗୋଟେ ସାଇଡ଼୍ରେ ଅଛନ୍ତି, ବାବୁସାନ ଗୋଟେ ସାଇଡ଼୍ରେ ଅଛନ୍ତି। ଯଦି ମନୋଜ ସାର୍ଙ୍କୁ ପଚରାଗଲା କି ତମେ କେଉଁ ହିରୋକୁ ନେବ ଯେଉଁ ନୂଆ ଫିଲ୍ମ ପାଇଁ ଯଦି ତିଆରି କରାଯାଏ ମନୋଜ ସାର୍ଙ୍କର ବାଇଟ୍ କ'ଣ ଥିଲା କି ତୁମକୁ କେଉଁ ହିରୋ ପସନ୍ଦ ଲାଗିବ। ତ ତୁମେ ଦୁଇ ଜଣ ଯେହେତୁ ଗୋଟେ ସାଇଡ଼୍ରେ ଅଛ, ତୁମ ଦୁଇ ଜଣଙ୍କୁ ଗୋଟାଏ ଯଦି ଚୁଜ୍ କରାଯିବ ଆଉ ଜଣେ ସେଇଭଳି ଆଠାରୁ ବି ବହୁତ ବଡ଼ ବିସ୍ଫୋରଣ ସୃଷ୍ଟି କରାଯିବ। ତ ଆପଣ ତ ଜାଣିଛନ୍ତି। ଆଉ ଯେଉଁ ଛୋଟ ଛୋଟ କଥାକୁ ଯେଉଁ ବାହାର କରୁଛନ୍ତି ଏଇଟା ହେଉଛି ଦେଖ ଇଏ ହେଉଛି ପ୍ରଥମ କଥା ହେଉଛି କ'ଣ ସୋସିଆଲ ମିଡ଼ିଆ। ତ ପ୍ରଥମତଃ ଓଡ଼ିଆ ଫିଲ୍ମ ଗୋଟେ ବି କପି ପେଷ୍ଟ ବାଲା ମାନେ ବିନା କପି ବାଲା ଫିଲ୍ମ ନାହିଁ। ଆଉ ଗୋଟେ କଥା ଦୁଇଟା ଡବଲ୍ ହିରୋ ଯଦି ଦୁଇଟା ହିରୋକୁ ପ୍ରଡ୍ୟୁସର କିଣିବା ଭଳି କାପାସିଟି ବି ନାହିଁ। ଯଦି ଗୋଟେ ଫିଲ୍ମରେ ଦୁଇଟା ହିରୋ ଅଛନ୍ତି ତାହେଲେ ଫେମସ୍। ଅବଭିୟସ୍ଲି ମୁଁ ମନା କରୁନି କି ରାମ ଫେମସ୍ ନୁହଁ କି ମାଲ୍ୟଗିରି ଫେମସ୍ ନୁହଁ କି ମାଇଣ୍ଡ ଗେମ୍ ଫେମସ୍ ନୁହଁ। ଆମର ଫେମସ୍ କ'ଣ ନା ଆମର ଏବେ ଜଷ୍ଟ 2 ବର୍ଷ ହେଇଗଲାଣି ଦମନ ଯାଇଥିଲା। ଦମନ ଯେମିତି ଗୋଟେ ଭାଇରାଲ୍ ଫିଲ୍ମ ହେଲା ଆଉ ବାହାରେ ମାର୍କେଟରେ କମେଇଲା କିଛି ପଇସା କମେଇଲା। ତ ସେମିତି ହିଁ ଯଦି ସତ ଘଟଣା ଉପରେ ଫିଲ୍ମ ହେବ ଅବଭିୟସ୍ଲି କମେଇବ ପଇସା କମେଇବ। ପଇସାଟି ମ୍ୟାଟର୍ ନୁହଁ। ଏଇଟା ହେଉଛି ମୋର କଥା। ତ ଆଉ ଗୋଟେ କଥା ହେଉଛି ନା ଗୋଟେ ଘରର କଳି ଯଦି ଯେତେବେଳେ ବାହାରକୁ ବାହାର ଯାଏ ନା ଟୋଟାଲି କଳି ସେତେବେଳେ ଘରେ ଆଉ ସମାଧାନ ନଥାଏ, ତାହେଲେ ବାହାରେ ସମାଧାନ ଥାଏ। ଯେଉଁ ଘରେ କଳିଟାକୁ ଘର ଭିତରେ ସମାଧାନ କରିଯିବ ନା ତ ସେଇଟା ବାହାରକୁ ବାହାରିବନି ଆଉ ଭିତରେ ଭିତରେ ସମାଧାନ ହେଇଯିବ। ମୁଁ ଯଦି ଚାହୁଁଛି ଆପଣମାନେ ସମସ୍ତେ ଗୋଟେ ଗୋଟେ ଷ୍ଟାର୍ ଦେଖନ୍ତୁ ମନୋଜ ସାର୍ କିଛି ଠିକ୍ ଭୁଲ କହିନାହାନ୍ତି। ଆପଣ ବୁଝିବାଟା ଭୁଲ ହେଇଯାଇଛି ଅନୁଭବ ସାର୍ ଏବଂ ଅନୁଭବ ସାର୍ ଆଉ ଜଣେ କିଏ ଜିତୁ ମଙ୍ଗରାଜ ବୋଲି ଗୋଟେ ପିଲା ଅଛି କିଏ। ତ ଏଇଟା ହେଉଛି ଦ୍ୱିତୀୟ କଥା। ଇଏ ହେଉଛନ୍ତି କ'ଣ ନା ଇଏ ହେଉଛି ମାର୍କେଟରେ ଯିଏ ସତ ଘଟଣା ଦେଖେଇବ ସିଏ ହିଁ ହେବ ହିରୋ ହେବ। ତ ଇଏ ହେଉଛି ତ ଆପଣମାନଙ୍କୁ କୁହାହେଲା ଏଇ ଯେଉଁ ଛୋଟ ଛୋଟ କଳିକି ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ବାଦ କରନ୍ତୁ ନାହିଁ। ଆମେ ଦର୍ଶକ ଆମେ ଦେଖିବା ପାଇଁ ପସନ୍ଦ କରିବୁ କ'ଣ ନା ଭଲ ହେଲେ ପସନ୍ଦ କରିବୁ। ଆଗ କାଳ ନୁହଁ କି ଆମେ କପି କରିଦେବା ପେଷ୍ଟ କରିଦେବା ଇଏ ଯେଉଁ ଜିନିଷଟା ବନ୍ଦ କରନ୍ତୁ ଦୟାକରି। ଆଉ ଗୋଟେ କଥା ଯଦି ରିଏଲ୍ ଷ୍ଟୋରି ଆଉ ରିଏଲ୍ ଯେକୌଣସି ଷ୍ଟୋରି କରନ୍ତୁ ସତ ଘଟଣା କରନ୍ତୁ ଆଉ ଷ୍ଟୋରି ଭଳିଆ ଷ୍ଟୋରି ରହିବା ଦରକାର। ବିନା କପି ବାଲା ଫିଲ୍ମ କରନ୍ତୁ ନିଶ୍ଚିନ୍ତ ଭାଇରାଲ୍ ହେବ, ନିଶ୍ଚିନ୍ତ ଇମ୍ପ୍ରୁଭମେଣ୍ଟ ହେବ। ଆଉ ଯେଉଁ କଳିଟା ଯେଉଁ ଲାଗିଛି ଦୟାକରି କଳିଟା ବନ୍ଦ କରିଦିଅନ୍ତୁ। ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରି ଟୋଟାଲି କାନ୍ଦୁଛି ଏ କଳି ପାଇଁ। ଆଉ ଓଡ଼ିଶାର ଦର୍ଶକମାନେ ବି ଆପଣ ଯେଉଁ କଳି ଲଗେଇଛନ୍ତି ଏ ଯେଉଁ କଳି ଯଦି ସମାଧାନ ନ ହୁଏ ମୁଁ ଭାବୁଛି ଆଉ ମୋ ମତାମତ ଯାହା ଯେତିକି ଦର୍ଶକ ଦେଖୁଛନ୍ତି ଏଇ ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଯେତିକି ଜଣ ଦେଖୁଛନ୍ତି ସେମାନେ ଭବିଷ୍ୟତରେ ଆଉ ଫିଲ୍ମ ଦେଖିବା ପାଇଁ ଯିବେନି। ଆଉ ଯେଉଁ ସୋସିଆଲ ମିଡ଼ିଆରେ ଆପଣମାନେ ହିରୋ ହେଇକରି ଫ୍ରଣ୍ଟ ପେଜ୍କୁ ଆସିଯାଉଛନ୍ତି ଆଉ ଅଲଗା କଥା କହିଦେଉଛନ୍ତି ତ ସିଏ ସୋସିଆଲ ମିଡ଼ିଆ ବେଳେ ପଇଲେ ଆପଣଙ୍କୁ କାଳ କରିଦେବ। ତ ମୋ ବାଇଟା ହେଉଛି ଏତିକି। ଏଇ ଯେଉଁ କଳିଟା ଲଗେଇଛନ୍ତି ଆପଣମାନେ ଦୟାକରି ଯେଉଁ ଛୋଟ ୱେବ୍ ଚ୍ୟାନେଲ୍ ରହିଲା ନା ସେଇ ଚ୍ୟାନେଲ୍ ହିଁ ପୁରା ଦୋଷୀ। ତ ସେମାନଙ୍କୁ ପ୍ରଥମେ ଦେଖନ୍ତୁ ସେମାନେ କ'ଣ ନେଇକି କ'ଣ କହିଛନ୍ତି। ଆଉ ଆପଣ ଯଦି ଚାହିଁବେ ତାହେଲେ ସୋସିଆଲ ମିଡ଼ିଆରେ ଗାଳି କଳି ଏଇ ଯେଉଁ ଲଗେଇକି ରଖିବା ପାଇଁ ତ ଲଗେଇକି ରଖନ୍ତୁ। ଦୟାକରି କହୁଛି କି ଏଇ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ଯେଉଁ ଓଡ଼ିଆ ବୋଲି ଆମେ ଗର୍ବିତ। ତ ଏ ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ବହୁତ ପୂର୍ବରୁ ଫିଲ୍ମ ଦେଖୁଥିଲୁ। ତ ଏଇ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି ବର୍ତ୍ତମାନ ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି। କପି ପେଷ୍ଟ ଟିକେ କମ୍ ଆସୁଛି। ତ ଏଇ ଯେଉଁ କଳି ଲାଗିଛି ଏଇଟା ଟିକେ ସମାଧାନ କରିଦିଅନ୍ତୁ, ଭିତରେ ସମାଧାନ କରିଦିଅନ୍ତୁ। ଆଉ ୱେବ୍ ଚ୍ୟାନେଲ୍କୁ ଆସନ୍ତୁନି କି ନ୍ୟୁଜ୍କୁ ଆସନ୍ତୁନି ଦୟାକରି ପ୍ଲିଜ୍ ଏଇଟା ଚ୍ୟାନେଲ୍ କରିଦିଅନ୍ତୁ। ଆଉ ଗୋଟେ କଥା ଯେଉଁ ମନୋଜ ସାର୍ଙ୍କୁ ଯେଉଁ ବ୍ୟାନ୍ କରିଛନ୍ତି କ'ଣ ପାଇଁ ବ୍ୟାନ୍ କରାଗଲା ତ ଟିକେ କହିବେ କି କ'ଣ ପାଇଁ ବ୍ୟାନ୍ କରାଗଲା? ଆପଣମାନେ ଭାବୁଥିବେ କି ମନୋଜ ସାର୍ ଭୁଲ କରିଦେଲେ ଇଏ କରିଦେଲେ ସିଏ କରିଦେଲେ। ତ ଆପଣ ବ୍ୟାନ୍ କରିବା ବହୁତ ଛୋଟ କଥା ନୁହଁ, ବହୁତ ବଡ଼ କଥା। ତ ବ୍ୟାନ୍ଟାକୁ କ୍ୟାନସଲ୍ କର, ବ୍ୟାନ୍ଟାକୁ କର। ତ ବ୍ୟାନ୍ କରନ୍ତୁନି।
ସମସ୍ତଙ୍କର ଭୂମିକା ଅଛି ସବୁଥିରେ। ଯେମିତିକି ଆପଣଙ୍କର ଅନୁଭବ ସାର୍ଙ୍କର, ଅରିନ୍ଦମ ରୟଙ୍କର ଏଇ ଯେଉଁ ଫ୍ୟାନ୍ ଫଲୋଇଂ ଅଛନ୍ତି ତାଙ୍କର ବି ଆଉଟସାଇଡ଼୍ରେ ବହୁତ ଇନସାଇଡ଼୍ରେ ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। ତ ଆପଣ ଭାବୁଥିବେ କି ଆମେ ମନୋଜ ସାର୍ଙ୍କୁ ବ୍ୟାନ୍ କରିଦେଲେ ଆମେ ବହୁତ ଆଗକୁ ପଳେଇଯିବା, ଏଇଟା ନୁହଁ। ସମସ୍ତଙ୍କୁ 5ଟା ଆଙ୍ଗୁଠି ଯଦି ମୁଠା କରିବା ତାହେଲେ ମୁଠା ହେଇଯିବ। ଯଦି 5ଟା ଆଙ୍ଗୁଠି ଅଲଗା ଅଲଗା ହେବେ ତାହେଲେ କେହି କାହାକୁ ସମ୍ପର୍କ ହୀନ ହେଇଯିବ। ତ ସମସ୍ତେ ଏକଜୁଟ ହୁଅ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଫିଲ୍ମ ଲାଇନ୍କୁ ଆଗକୁ ନେଇଥାଅ। ତ ଆମର କହିବା ହେଉଛି ଏତିକି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସେୟାର କରନ୍ତୁ ସେମାନଙ୍କ ପାଖକୁ ଯେଉଁମାନେ ଏ କଳି ସୃଷ୍ଟି କରିଛନ୍ତି।